ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଜାରି ରହିଛି। ସମ୍ବଲପୁରରେ ସର୍ବାଧିକ 25.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅତାବିରା 24.2, ନୟାଗଡ଼ 21.6, ବିଜେପୁର 18 ମିଲିମିଟର, ଡୁଙ୍ଗୁରିପାଲି 17.2, ଉଲୁଣ୍ଡା 16.2, ରେଢ଼ାଖୋଲ 16 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 26 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ସହ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଶୀତର ପରିମାଣ ବଢ଼ିବ। ଅନେକ ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା ମଧ୍ୟ ରହିଛି। ଉପାନ୍ତରୁ ଉପକୂଳ ସବୁଠି ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗୁରୁବାର ପର୍ଯ୍ୟନ୍ତ ପାଗ ଏଭଳି ଲାଗି ରହିବା ସହ ବର୍ଷା ଜାରି ରହିବା ନେଇ ସୂଚନା ମିଳୁଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଟ୍ୱିନ୍ ସିଟିରେ ମଧ୍ୟ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହେଉଛି। ଗୁରୁବାର ପାଇଁ ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ, ଜଗତସିଂହପୁର, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।